ଏଠି ଆମର ଚାଲିଛି ଚୁନା ପକା ଶାଗର ରେସିପି। ଦେଖନ୍ତୁ ବୋଉ ଏଠି ସବୁ ଶାଗ ବାଛିକି ଥୋଇ ଦେଇଛନ୍ତି, ଆଉ ସେଠି ଛଡ଼ଉଛନ୍ତି ରସୁଣ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେବ ମୁଢ଼ି। ମୁଢ଼ି ପକାଇଲେ ଟିକେ ଟେଷ୍ଟ ଲାଗେ ବୋଉ କୁହନ୍ତି, ତ ସେଥିପାଇଁ ମୁଢ଼ିକି ଗ୍ରାଇଣ୍ଡିଙ୍ଗ ହେବ ଭଲସେ। ତା ଦେହରେ ଟିକେ ଛତୁଆ ଚୁନା ପଡ଼ିବ। ଆଉ ମୁଁ ଏଠି ଶାଗ ଟିକେ କାଟି ଦେଉଛି। ଏଥିରେ ସଜନା ଶାଗ, ଖଡ଼ା ଶାଗ ଆଉ 2 3 ପ୍ରକାର ଶାଗ କ'ଣ ମୁଁ ଜାଣିନି, ତାକୁ ପଡ଼ିଛି। ଆଉ ଏଠି କଖାରୁ, କଖାରୁ ଟିକ୍ ଟିକ୍ କରି କଟା ହେଇଛି, ଆଉ ରସୁଣ ଛେଚା ହେଇଛି। ଏଠି ବୋଉ ଷ୍ଟାର୍ଟ କରିସାରିଲେଣି। ଆଗ ଲଙ୍କା ଫୁଟଣ ତେଲ ପକେଇକି ଲଙ୍କା ଫୁଟଣରେ ଫୁଟେଇ ସାରିଲେଣି। ତାପରେ ସେଥିରେ ବୋଉ ଆଡ଼୍ କଲେ କଖାରୁ ଆଉ କଖାରୁ ଶାଗ। ତାକୁ ଟିକେ ଭଲ ଫୁଟଣରେ ରସୁଣ ପଡ଼ିଯାଇଥିଲା, କଖାରୁ ଆଉ ଶାଗ ପକାଇ ଭଲସେ ଭାଜି ପାଣି ଦେଇଦେଲେ। ତାପରେ ଯେଉଁ ଚୁନା ହେଇଥିଲା ସେ ଚୁନାକୁ ବୋଉ ସେଥିରେ ଆଡ଼୍ କରିଦେଲେ, ମାନେ ଅଳ୍ପ ଅଳ୍ପ କି ପକେଇକି ଗୋଳେଇଲେ, କାରଣ ଏକା ସାଙ୍ଗରେ ପକେଇଲେ ସେ ବିଣ୍ଡା ହେଇଯିବ, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ପକେଇଲେ ବୋଉ। ଏକରେ ତ ଚୁନା ପକା ଶାଗ ବହୁତ ଟେଷ୍ଟି ଲାଗେ ଗରମ ଗରମ, ଯେହେତୁ ଆମର ଚୁଲିରେ ହୁଏ ସେଥିପାଇଁ ତା ଟେଷ୍ଟଟା ଟିକେ ଅଧିକ ଭଲ ଲାଗେ। ଆପଣମାନେ ବି ବନେଇକି ଖାଆନ୍ତୁ ଚୁନା ପକା ଶାଗ। ଆଉ କାହାର କାହାର ସବୁ ଚୁନା ପକା ଶାଗ ଫେଭରାଇଟ୍ ମୋତେ କମେଣ୍ଟ କରିକି ଜଣେଇବେ। ଯେହେତୁ ଆମର ବଡ଼ ଖଞ୍ଜା ତ ସମସ୍ତଙ୍କୁ ଟିକେ ଟିକେ ଦିଆ ହୁଏ, ସେଥିପାଇଁ ଏତେ ବଡ଼ ହାଣ୍ଡିରେ ହେଇଛି। ଦେଖିପାରୁଥିବେ ଫୁଟିବା ବି ଆରମ୍ଭ ହେଇଗଲାଣି। ଏବେ ତାକୁ ଥାଳିକି ଓଜାଡ଼ି ଦେବା। ଦେଖିପାରୁଥିବେ ଶାଗ, ଶାଗ ଦେଖିକି ତ ମୋ ପାଟିରୁ ନାଳ ବାହାରିଲାଣି।